ପ୍ରିୟ ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ମାଷ୍ଟର ବେନ ଆଇକ୍ୟୁ ଚ୍ୟାନେଲ୍କୁ ସ୍ଵାଗତ ଓଡ଼ିଆ ଗ୍ରାମରର ଏମିତି ଗୋଟେ ଚାପ୍ଟରକୁ କଭର୍ ଅପ୍ କରିବା ପାଇଁ ଯାଉଛି ଯେଉଁ ଚାପ୍ଟରରୁ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ କୋଶ୍ଚିନ୍ ଆସୁଛି ଏବଂ ତୁମେମାନେ ଯଦି ପି ୱାଇକ୍ୟୁ କୋଶ୍ଚିନ୍କୁ ପିଲା ଲକ୍ଷ୍ୟ କରିଥିବ କାରକରୁ ଡେଫିନେଟଲି କୋଶ୍ଚିନ୍ ଆସୁଛି କାରକ କ'ଣ কাৰক বিষয়ে সম্পূৰ্ণ নলেজ আপোনাক এই ভিডিঅ' মাধ্যমতে বাছ ভিডিঅ'টি কমপ্লিটলি দেখিব নূ অ চেনেল কোনো সপোৰ্ট কৰক্ৰাইব কৰাৰ কি টাইপৰ গুৰুত্বপূৰ্ণ ক্লাছে আপোনাক মিপাৰিব তা দ্বাৰা আপোনাৰ বেনিফিট হৈপাৰ সৰ্বপ্ৰথমে কাৰক কা কোৱা যায় আমি জানিবা দেখন্ত ক্ৰিয়া পদ সৈতে যোন পদমানকৰ ତାକୁ କାରକ କୁହାଯାଏ ମନେ ରଖିଲେ କ୍ରିୟାପଦମାନଙ୍କ ସହିତ ଯେଉଁ ପଦମାନଙ୍କର ସମ୍ବନ୍ଧ ଥାଏ ତାକୁ କ୍ରିୟା ତାକୁ କାରକ କୁହ କହିବା ବା କୁହାଯାଏ ଦେଖନ୍ତୁ ଏଠି ଗୋଟେ ଆମେ ଏକ୍ଜାମ୍ପଲ ବେସିସରେ ନେଇପାରିବା ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ ତ ପ୍ରଶ୍ନ ଆସୁଛି କ୍ରିୟା ପ୍ରଦାନ କଲେ ଆମର ମୁଖ୍ୟମନ୍ତ୍ରୀ କ'ଣ ପ୍ରଦାନ କଲେ ମାନପତ୍ର ଓ ଅର୍ଥ କାହାରି ବା କିପରି ପ୍ରଦାନ କଲେ ନିଜ ହାତରେ କାହାକୁ ପ୍ରଦାନ କଲେ ଶିକ୍ଷକ ଶିକ୍ଷିକାମାନଙ୍କୁ କେଉଁଠାରେ ପ୍ରଦାନ କଲେ ରବୀନ୍ଦ୍ର ମଣ୍ଡପରେ କେବେ ପ୍ରଦାନ କଲେ ନା ସ୍ୱାଧୀନତା ଦିବସରେ ତ ଏଗୁଡ଼ିକ ଆମେ ଜାଣିଲେ କି ଗୋଟେ କ୍ରିୟାପଦଟି ରହିଥିଲା ସେ ହେଉଛି ପ୍ରଦାନ କଲେ କ୍ରିୟାପଦମାନଙ୍କ ସହିତ ଅନ୍ୟପଦମାନଙ୍କର ଏଠି ସମ୍ପର୍କ ଆସୁଛି ତ ଏଠି ଗୋଟିଏ ଅର୍ଥରେ କୁହାଯାଇପାରିବ ଯେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କାରକ କୁହାଯାଏ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଲେ କାରକ ହେଉଛି ଛଅ ପ୍ରକାରର ଏବଂ ସେ କାରକ ଛଅ ପ୍ରକାରରେ ପ୍ରଥମେ କର୍ତ୍ତାକାରକ କର୍ମକାରକ କରଣକାରକ ସମ୍ପ୍ରଦାନ ଅପାଦାନ ଅଧିକରଣକାରକ ତ ଟୋଟାଲ ହେଉଛି କାରକ ଛଅ ପ୍ରକାର ଏଗେନ୍ ରିଭିଜନ କରିଦେଉଛି କ୍ରିୟାପଦ ସହିତ ବାକ୍ୟରେ ଯେଉଁ ପଦମାନଙ୍କର ସମ୍ବନ୍ଧ ଥାଏ ତ ତାକୁ କୁହାଯାଏ କାରକ କାରକ ହେଉଛି ଛଅ ପ୍ରକାରର କର୍ତ୍ତା କର୍ମକରଣ ସମ୍ପ୍ରଦାନ ଅପାଦାନ ଆଉ ଅଧିକରଣ ତ ଏବେ ଆମେ ଯିବା କର୍ତ୍ତାକାରକକୁ ଦେଖନ୍ତୁ କର୍ତ୍ତାକାରକ ସର୍ବପ୍ରଥମେ ଆମର ପ୍ରଶ୍ନ ଯେତେବେଳେ ଆସୁଛି କର୍ତ୍ତାକାରକ ଉପରକୁ ତ କର୍ତ୍ତାକାରକକୁ ଇଜିଲି ଆମେ ଚିହ୍ନିପାରିବା ମନେ ରଖିବେ କ୍ରିୟାପଦ ପୂର୍ବରୁ କ୍ରିୟାପଦ ପୂର୍ବରୁ କ'ଣ ବା କିଏ ଲଗେଇକି ପ୍ରଶ୍ନ କରିଲେ ଆମର ଉତ୍ତର ଯେଉଁଟା ଆସିବ ସିଏ ହେଉଛି କର୍ତ୍ତାକାରକ ଏଗେନ୍ କହି ରଖୁଛି ପିଲେ କ୍ରିୟାପଦ ପୂର୍ବରୁ କ'ଣ ବା କିଏ ଲଗେଇକି ପ୍ରଶ୍ନ କଲେ ଉତ୍ତର ଯାହା ଆସିବ ସିଏ ହେଉଛି କର୍ତ୍ତାକାରକ ଯେମିତିକା ଫୁଲ ଫୁଟିଛି ଯଦି ମୁଁ ଏଠି କହିବି କ'ଣ ଫୁଟିଛି ତ ନିହାତି ଭାବରେ ଉତ୍ତର ତୁମର ଆସିବ ଫୁଲ ଫୁଟିଛି ଠିକ୍ ଅଛି কি আসুঁচ এটি যদি প্রশ্ন আসব কি প্রশ্ন কলি তো শিক্ষক আসুক শিক্ষক আসুক কি আসুক না শিক্ষক আসুক তো শিক্ষক ফুল এগুলা হচ্ছে কর্তা তো মুখ্যকর্তা উপর আমি যা পিলে কর্তার প্রকার হচ্ছে যদি দেখবা সাধারণত তিন প্রকারর গোটে হচ্ছে মুখ্যকর্তা গোট হচ্ছে প্রযোজককর্ গোট হচ্ছে প্রযোজ্যকর্তা নিজে যিয়ে কাজ সম্পাদন করে তাখ্যকর্তা কুয়া যেমা গায়ত্রী গীত গাউছি এটি কার্যটি সম্পাদন করছি। গায়ত্রী সম্পাদন করুচি তো গায়ত্রী হোচি মুখ্যকর্তা সেমতি প্রযোজককর্তা কোণ যা একজামে ফিরে পছরে যে কর্তা নিজে কাজ সম্পাদন নকরি অন্য দ্বারা কাজ সম্পাদন করা প্রযোজক কর্তা কুয়া এবং এই প্রযোজক প্রযোজককর্তার অন্য না হোক হেতুকর্ যা কি একজামে পুলা কোশ্চিন পচার শিক্ষক ছাত্র দ্বারা মূর্তি গড়াইলে এটি দেখ শিক্ষক কাহা দ্বারা মূর্তি গড়াউন্ট না ছাত্র দ্বারা পরশুরাম কর্ণকু ধনুর্িদ্যা শিখাইলে তো পরশুরাম এগুড়ি আমার রয়ে যাচ্ছে প্রযোজক কর্তার ତାପରେ ଆମେ ଦେଖିବା ପ୍ରଯୋଜ୍ୟକର୍ତ୍ତା ପ୍ରଯୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ ସେ ହେଉଛି ପ୍ରଯୋଜ୍ୟ କର୍ତ୍ତା ବାଲ୍ମିକି ଲବକୋଶ ଦ୍ୱାରା ରାମଚନ୍ଦ୍ରଙ୍କୁ ରାମାୟଣ ଶୁଣାଇଥିଲେ ମା ପୁଅକୁ ଭାତ ଖୁଆଇଥିଲେ ଏଠାରେ ଲବକୋଶଙ୍କ ଦ୍ୱାରା ପୁଅକୁ ପଦ ଦୁଇଟି ପ୍ରଯୋଜ୍ୟ କର୍ତ୍ତା ତାପରେ ଆମେ ଦେଖିବା ପିଲେ ଉହ୍ୟକର୍ତ୍ତା ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଉହ୍ୟ ବା ଉଦ୍ଦେଶ୍ୟ ଭାବରେ ଥାଏ ଆଦେଶ ସୂଚକ যেমিকা সেটা কু যাও না সেটা যাও ধর্ম আচরণ কর সত্য কহ এগুড়ি হচ্ছে আমার আদেশ সূচক অর্থরে উহকর্তা বা অদৃশ্য ভাব কর্তা উহ বা অদৃশ্য ভাবে তা আমি কে উহকর্তা এটি দেখ সত্য কহ এটি কর্তা আমার লুচিকি অ ধর্ম আচরণ কর ক্তা লুচি অনেক কহা উহকর্ କର୍ତ୍ତା ହୋଇପାରୁଥିବା ପଦ ବା ପଦପୁଞ୍ଜ ଦେଖନ୍ତୁ ବିଶେଷ ସର୍ବନାମ ବିଶେଷଣ କୃଦନ୍ତ ଖଣ୍ଡବାକ୍ୟ ତ ତା'ର ଏକ୍ଜାମ୍ପଲ ବେସିସ୍ରେ ଦେଇଛି ଦେଖନ୍ତୁ ବିଶେଷ କିଭଳି ଭାବରେ ହେଇଛି ଭିକାରୀଟି ଭିକ ମାଗୁଛି ଏଇଟା ହେଉଛି କର୍ତ୍ତା ହୋଇପାରୁଥିବା ପଦ ଶିଶୁଟି ଖେଳୁଛି ସର୍ବନାମ ମୁଁ ପୁରୀ ଯିବି ସେମାନେ ବିଲକୁ ଯାଉଛନ୍ତି ବିଶେଷଣ ମୂର୍ଖ ସହଜରେ ବୁଝେ ନାହିଁ ଜ୍ଞାନୀ ସବୁଠି ପୂଜା পা এগুড় কনসেপ্ট উপরে পিলে পর্যবেসিত আশা করছে বিশেষ বিশেষণ এগুলো তোমার ক্লিয়র হয়ে সারিথ তাপরে আমি দেখুছি কর্মকারক পেলে কর্মকারক সিম্পলি গোটে জিনিস মনে ইজিলি চিনি চিহ্নিপারে তো যেতবেলা আমি কোণে ইম্পর্ট্যাট দৌচে বা আমি কোপার কর্তা যাতে গুরুত্ব দিয়ে কর্তা যা উপরে গুরুত্ব দিয়ে সি হচ্ছে আমার কর্মকারক জেমিতিকা। ଏଠି ଆମେ ଏକ୍ଜାମ୍ପଲ ବେସିସ୍ରେ ନେବା ଖାରବଳ ମଗଧ ଜୟ କରିଥିଲେ ଖାରବଳଙ୍କର ଇଚ୍ଛା କ'ଣ ଥିଲା ନା ମଗଧକୁ ଜୟ କରିବା ପିତା ପୁତ୍ରକୁ ଡାକୁଛନ୍ତି ତ ଦେଖନ୍ତୁ ଏଠି ପ୍ରଥମ ବାକ୍ୟରେ ଯେଉଁ ଖାରବଳ ଲାଗିଛି ଏଇଟା କର୍ତ୍ତାପଦର ଜୟ କରିବା କ୍ରିୟା ସମ୍ପାଦନରେ ଅଭିଲିଷିତ ହେଉଛି ତ ମୁଖ୍ୟ ଲକ୍ଷ୍ୟ ହେଉଛି ଯେମିତି କିଭଳି ଭାବରେ ମୁଁ ମଗଧୁକୁ ଜୟ କରନ୍ତି ସେମିତିକା ଦ୍ୱିତୀୟ ବାକ୍ୟରେ ଯେଉଁ ଆମର ରହିଛି ପିତା ପୁତ୍ରକୁ ଡାକୁଛନ୍ତି ତ ଏଥିରେ ଯେଉଁ ପିତା କର୍ତ୍ତାପଦ ଏବଂ ଡାକିବା ହେଉଛି ଗୋଟେ କ୍ରିୟା ସମ୍ପାଦନର ମୁଖ୍ୟ ଅଭିଳାଷ ବା ଲକ୍ଷ୍ୟ ନାହିଁ ତାପରେ ଆମର ପ୍ରଶ୍ନ ଆସୁଛି ମୁଖ୍ୟ କର୍ମ ଆଉ ଗୌଣ କର୍ମକୁ ଦେଖନ୍ତୁ ମୁଖ୍ୟ କର୍ମ ଗୌଣ କର୍ମ ଏ ବାବୁଟି ଟିକେ ଜାଣିବା କେତେକ ବାକ୍ୟରେ ଦୁଇଟି କର୍ମର ବ୍ୟବହାର ଦେଖାଯାଏ ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିଲେ ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି ପ୍ରଥମ ବାକ୍ୟରେ ଶିକ୍ଷକଙ୍କୁ ଆଉ ପ୍ରଶ୍ନ ଦୁଇଟି ହେଉଛି କର୍ମ ପଚାରୁଛନ୍ତି ହେଉଛି ଗୋଟେ କ୍ରିୟାପଦ ସହିତ ସମ୍ବନ୍ଧିତ ଅଟେ ଦ୍ୱିତୀୟ ବାକ୍ୟରେ ଲୋକମାନଙ୍କୁ ଉପଦେଶ କର୍ମଦୟ ଦେଉଛନ୍ତି କ୍ରିୟା ସହିତ ସମ୍ପୃକ୍ତ ଅଟେ ତ ଏଥିମଧ୍ୟରୁ ପଚାରିବା କ୍ରିୟା ସଙ୍ଗେ ସଙ୍ଗେ ପ୍ରଶ୍ନ ଓ ଦେଉଛନ୍ତି କ୍ରିୟା ସହିତ ଉପଦେଶ ପ୍ରଧାନ ଭାବେ ସମ୍ପୃକ୍ତ ତ ସେଥିପାଇଁ ଏଇ ଦୁଇଟିକୁ ମୁଖ୍ୟ କର୍ମ କୁହାଯାଏ ଶିକ୍ଷକଙ୍କୁ ଓ ଲୋକମାନଙ୍କୁ ଗୌଣକର୍ମ କୁହାଯାଏ ତ ଏଇଠି ଦେଖନ୍ତୁ ଶିକ୍ଷକଙ୍କୁ ଆଉ ଲୋକମାନଙ୍କୁ ଏକ ଗୌଣକର୍ମ କୁହାଯାଏ ଏବଂ ପ୍ରଶ୍ନ ଉପଦେଶ ଇଏ କ୍ରିୟାପଦ ସହିତ ଜଡ଼ିତ ତ ସେଥିପାଇଁ ଏହାକୁ କ'ଣ କୁହାଯିବ ମୁଖ୍ୟ କର୍ମ କୁହାଯିବ তো মই আউটে উদাহৰণ পিলে মই তোমাক দে দোঁ তুমি ইজিলি কেপচৰ কৰি পাৰিব যি কৰ্মটি সাধাৰণত ক্ৰিয়াপদ পূৰ্ ব্যৱহৃত হু সি হ'ল মুখ্য কৰ্ম ঠিক আছে এইটাত তুমি মানে মনে ৰখিবাক্যটি সঠিকভাৱে বুজা পৰে নাই ତାପରେ ଆମେ ଦେଖିବା କରଣକାରକ ପିଲେ କରଣକାରକ ଇଜିଲି ଚିହ୍ନିପାରିବା କର୍ତ୍ତାର କାର୍ଯ୍ୟ ସମ୍ପାଦନରେ ଯିଏ ସାହାଯ୍ୟ କରେ ସିଏ ହେଉଛି କରଣକାରକ କର୍ତ୍ତାର କାର୍ଯ୍ୟ ସମ୍ପାଦନରେ ଯିଏ ବି ସାହାଯ୍ୟ କରେ ସିଏ ହେଉଛି ଆମର କରଣକାରକ ଯେମିତିକା ଚିତ୍ର ଆଙ୍କିବାରେ ପ୍ରଧାନ ସାଧନ ବା ସହାୟକ ତୂଳୀ ମୂର୍ତ୍ତି ଗଢ଼ିବାରେ ପ୍ରଧାନ ସାଧକ ସାହାଯ୍ୟକାରୀ ବସ୍ତୁ ବାଲି ଏଗୁଡ଼ିକ ସ୍ୱାଗତିକା ତୂଳୀରେ ଚିତ୍ର ଆଙ୍କୁଛି କେଉଁଥିରେ ସ୍ୱାଗତିକା ଚିତ୍ର ଆଙ୍କୁଛି ନା ତୂଳରେ ସୁଦର୍ଶନ ପଟ୍ଟନାୟକ ବାଲି ଦ୍ଵାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି କାହା ଦ୍ଵାରା ସୁଦର୍ଶନ ପଟ୍ଟନାୟକ ଗଢ଼ୁଛନ୍ତି ବାଲି ଦ୍ଵାରା ଗଢ଼ୁଛନ୍ତି ଶିକ୍ଷକ କଲମରେ ପଢ଼ାଉଛନ୍ତି তো কাহ দ্বারা পড়াও কলমে পড়তে যে পড়ে বা কাজটি কাহ দ্বারা সম্পন্ন হচ্ছে কলম দ্বারা সম্পন্ন হচ্ছে তো সেঠি যে কলমরে এটি যে বা দ্বারা তুড়ি তো সেটি করণকারক হব এবং মনে রকণকারকরে আমার তৃতীয় বিব্যক্তি হয়ে থাকে এবং সাধারণত চতুর্থ বিব্যক্তি রই থাকে তাপরে আমি দেখা সম্প্রদান কারক দেখুন দান অর্থরে সম্প্রদান ଠିକ୍ ଅଛି ଦାନ ଅର୍ଥରେ ସମ୍ପ୍ରଦାନକାରକ ତ ସମ୍ପ୍ରଦାନକାରକ ଆମେ ସେଇଠି ବ୍ୟବହାର କରିବା ଯେତେବେଳେ ଆମେ ଦାନଟି ପରାନେଣ୍ଟ ପିରିଅଡ଼ ପାଇଁ ଦେଉଛେ ମାନେ ସବୁଦିନ ପାଇଁ ଯଦି ଆମେ ଦାନଟି ଦେଉଛେ ତ ସେଠି ହେଉଛି ସମ୍ପ୍ରଦାନକାରକ ବ୍ୟବହାର ହେବ ଏବଂ ଯେଉଁ ବ୍ୟକ୍ତିକୁ ଆମେ ଦାନ ଦେଉଛେ ମାନେ ଯିଏ ଗ୍ରହିତା ସିଏ ସେଇ ସମ୍ପୃ ଯେଉଁ ସମ୍ପୂର୍ଣ୍ଣ ବସ୍ତୁ ବା ସମ୍ପୂର୍ଣ୍ଣ ଦାନର ଅଧିକାରୀ ହେଇଥିବେ ତାହେଲେ ସିଏ ହେଉଛି ସମ୍ପ୍ରଦାନକାରକ ଯଦି ଆମେ ଯାହାକୁ ଦାନ ଦେଉଛେ ବା ଯିଏ ଗ୍ରହିତା ଯିଏ ଗ୍ରହଣ କରୁଛନ୍ତି ସିଏ ଯଦି ସମ୍ପୂର୍ଣ୍ଣ ଭାବରେ ସେ ଦ୍ରବ୍ୟର ଅଧିକାରୀ ହୋଇନଥିବେ ତ ସେଠି ସମ୍ପ୍ରଦାନକାରକ ହେବନି ସେଠି କର୍ମକାରକ ଲାଗିବ ଯେମିତିକି ଆମେ ଏଠି ଏକ୍ଜାମ୍ପଲ୍ ବେସିସ୍ରେ ନେଇପାରିବା ଧୋବାକୁ ଲୁଗା ଦିଅ ତ ଧୋବାକୁ ରାମ ମୋତେ ରାମ ମୋ ବହିଟି ମୋତେ ଦିଅ ମୋତେ ତ ଏଗୁଡ଼ିକ ହେଉଛି ଆମର କ'ଣ ନା କର୍ମକାରକ ଏଠି ସମ୍ପ୍ରଦାନକାରକ ହେବନି କାରଣ ବହିଟା ଯେଉଁ ଆମର ରାମ ନେଇଥିଲା ସେଇଟା ରାମ ବହି ନଥିଲା ସେଇଟା ଅନ୍ୟର ବହି ଥିଲା ଠିକ୍ ଅଛି ଏବଂ ଧୋବାକୁ ଯେଉଁ ଆମେ ଲୁଗା ଦେଉଛେ ତାଙ୍କୁ ଆମେ ପରମାନେଣ୍ଟ ପାଇଁ ଦେଉନେ ତାଙ୍କୁ ତାଙ୍କୁ ଆମେ ଟେମ୍ପୋରାରୀ ପାଇଁ ଦେଉଛେ ଠିକ୍ ଅଛି ପୁନର୍ବାର ଆମେ ତାଙ୍କଠୁ ଲୁଗା ଆଣିଦେଉଛେ ତା'ପରେ ଆମେ ଦେଖିବା ପିଲା ଅପାଦାନକାରକ ଇଜିଲି ଆମେ ଅପାଦାନକାରକକୁ ଚିହ୍ନିପାରିବା ଯେତେବେଳେ ବିଚ୍ଛିନ୍ନ ଅର୍ଥ ହେଇଥିବ ମନେ ରଖିବେ ବିଚ୍ଛିନ୍ନ ଅର୍ଥରେ ଅପାଦାନକାରକ ବ୍ୟବହାର ହୋଇଥାଏ ଛାତରୁ ପାଣି ଗଳୁଛି ପାଣିଟା କେଉଁଠୁ ଗଳୁଛି ଏମିତିକା ଗୋଟେ ଛାତଟେ ଅଛି ଏମିତିକା ପାଣିଟିଏ ଗଳୁଛି ତ ଏଇ ଛାତରୁ ବିଚ୍ଛିନ୍ନ ହେଉଛି ନମିତା ନଳକୂଅରୁ ପାଣି ଆଣିଲା ପାଣିଟା ସିଏ କେଉଁଠୁ ଆଣିଲା ନା ନଳକୂଅରୁ ଆଣିଲା ତ ସେଠି ଆମର ଆସିଯିବ ଅପାଦାନ କାରକ ବୁଝି ହେଲା ପିଲେ ଗଛରୁ ପତ୍ରଟି ପଡୁଛି ତ ସେଠି ଆସିଯିବ ଯୋଉ ଗଛରୁ ସେ ଆସିଯିବ ଅପାଦାନ କାରକ ବିଚ୍ଛିନ୍ନ ଅର୍ଥରେ ତାପରେ ଆମେ ଦେଖିବା ଅଧିକରଣ କାରକ ଦେଖନ୍ତୁ ସାଧାରଣତଃ ଅଧିକରଣ କାରକ ଦୁଇ ପ୍ରକାରର କିନ୍ତୁ ଯଦି ଆମେ ନ୍ୟୁ ପାଟର୍ଣ୍ଣକୁ ଦେଖିବା ଅଧିକରଣକାରକ ହଉଛି ବିଲେ ତିନି ପ୍ରକାରର ଗୋଟେ ହଉଛି ସ୍ଥାନାଧିକରଣ ଗୋଟେ ହଉଛି କାଳାଧିକରଣ ଗୋଟେ ହଉଛି ବିଷୟଧିକରଣ ঠিক অঁ মই যি বুকু পিলে ফল' কৰি লাটেষ্ট বুক অটে টু থাউজেণ্ড টুৱেণ্টি টু ৰ এডিশন অটে ত' নি ভাৱে আপোনাৰ পাৰিব অধিকৰণ কাৰক হ'ব পিলে সাধাৰণতে তিনি প্ৰকাৰৰ যদি অপচন তিনি প্ৰকাৰৰ নাই ত'লে দুই প্ৰকাৰৰ তাৰ ইজিলি আপোনালোকৰ আনচৰ আছিল যাব ঠিক আছে যোনগুড়িক অল্ড বয় অঁ সেইগুক মানে চেঞ্জ হৈনি নদী কূলৰে শীতল পৱন বহে দেখুন নদীকূলের গোটে স্থানক সূচাই শরৎ ঋতুে আকাশ নির্মল দিশে গোটে সময় সূচাইলা তো মুখে পেলে কোপারি যেটি সময় সূচাইব যেটি স্থানকে সূচাইব তো সেটি আমি অধিকরণকারক কবা বা কি বিষয় মেষ্ট্রি লেবুল পৌঁছিচ্ছেন তো সেইটা হচ্ছে আমার অধিকরণকারক হয়ে যা দেখুন এক্জাম্পল বেসিসে আমি গোটে গোটে করি দেখবা আকাশের চন্দ্র উদয় হলে পুরিরে শ্রীমন্দির বিদ্যমান তো পুরিরে রী গে স্থান আকাশ গোটে স্থান না না যে চন্দ্র উদয় হলে এটা গোটে নির্দিষ্ট সময় আমি যদি দেখি শো ন গোটে স্থান করছি কারণ আকাশের হি চন্দ্র উদয় হচ্ছেন না না পাতালে হোক স্থান শো করছে সেমি কলাধিকরণ যদি আমি পিলে দেখবা যে পদ দ্বারা ক্রিয়াশিত হবার সময় জনা পড়ে কাল মানে হোক সময় আটে কাল তো যমবু আছে যাবানি এবার আমি সময় বাবু আড়িকে যা দেখমী বইত বন্দাণ উৎসব পাড়িত হুয়ে তো কার্তিক পূর্ণমি গোটে সময় সুচুচি ডিসেম্বর মাসের রাজধানী পুস্তক মেলা অনুষ্ঠিত হুয়ে কেউ মাসের হুয়ে ডিসেম্বর মাসরে তো ইয়ে গলা কেলাধিকরণ তো বিষয়ধিকরণ কারক কোথা যেমি পূর্ব কিনে কিন্তু বিষয় মেষ্ট লেবুল থাকবে যে পদর ক্রিয়া সেদ্ধ হবার বিষয় সম্বন্ধে সূচনা মিলে তাহার বিশ্বধিকার কারক হুয়ে ডর সর্বপল্লী রাধাকৃষ্ণ দর্শন শাস্ত্রের গভীর জ্ঞান লা আমার যে রধাকৃষ্ণ লে ভারতের প্রথম উপরাষ্ট্রপতি তথা ভারতের দ্বিতীয় রাষ্ট্রপতি কি ডক্টর সর্বপল্লী রাধাকৃষ্ণ গুরুদিবস তুমি এনে বনওচ না তো দর্শন শাস্ত্রের সে বহু তা জ্ঞান লা তো দর্শনশাস্ত্র কোণে বিষয়ের যে মেষ্ট্রি লেবুল আসি পৌঁছিবে তো সেইটা হচ্ছে বিষয়াধিকরণ কারক হয়ে যাব উৎকল বাচস্পতি গৌরী কুমারী ব্রহ্মা সংস্কৃত সাহিত্যের জনে বিদ্বান ব্যক্তি কোথায় সংস্কৃত তো এইটা তুমি পচার কেউ কারক এটা হচ্ছে অধিকরণ কারক এবং পচার এইটা অধিকরণ কারকর কেউ ভাগ এটা হচ্ছে বিষয়াধিকরণ কারক পিলে এই কনসেপ্টে মনে ৰখিব খাত নোট ডাউন কৰিব এইগুড়িক মই তুমি হোমৱৰ্ক দেদু এটা আনচৰ পিলে কমেণ্ট চেকচন কমেণ্ট কৰি জনাই পাৰিব নেকি কিন্তু খাত লেখিকি মতে পঠাইব যি মোৰ নম্বৰ ৰখিছ ঠিক আছে কনচেপ্ট পিলে বুজি পাৰিলোমাৰক আনচৰ কৰিব নো এসক্যুজ পিলে আজি পাঠ এবে কৰ কালি পাঠ মধ্যা পৰৱৰ্তী সময়ৰে কৰ কোৱা যায় গান্ধীজী কৈছিলে ঠিক অঁ তেণ্ডিং পিলে পাঠ ৰখনি স্ক্ৰিনশট নিয স্ক্রিনশট নেগেলাপরে তুমি মানে এর আনসর কু কমেন্ট সেকশন রে তো জনাইপারি যেমি কহিলি কেন বহু বড় কোশ্চিন রয়েছে বহু অধিকা কোশ্চিন রয়েছে তো নিহতি ভাবে তুমি মানে মতো পেপর লেখিকি পঠাইব আনসর গুড়ি তো যদি নম্বর রক্ষিছ বহু ভালো কথা যদি নম্বর রক্ষিন তাহলে নাইন এইট সিক্স ওয়ান নাইন এটি টু ওয়ান ডবল ফাইভ এ নম্বর পিলে টেলিগ্রাম হাটসঅপ অ তো হাটসঅপ্রে পে পঠাইবনি টেলিগ্রামে পঠাই দেবো ঠিক আছে কারণ হাওয়াপ্রে চেকআউট করে পারি নি তো মতো টেলিগ্রামে পঠাই দেব ঠিক আছে তো আশা করছি ক্লাসটি বেনিফি রয়েত তো কে গোটে গোটে পে লাইক করিব যদি কনসেপ্ট বুঝা পড়ছে সেয়ার করি নিজ ফ্রেন্ডস মানুষ চ্যানেল নূচল কু সবসক্রাইব করি এবং নিজ সাং সেয়ার করলে সে বেফিট পিলে পাইপারে জয় হিন্দ জয় জগন্নাথ জয় ভারত